ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସକାଳ 10:30 ବାଜିଗଲାଣି, ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା କରି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସି ଜଳଖିଆ କରିକି ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଚାଲନ୍ତୁ, ଆମେ ମୁଁ ରୋଷେଇ କରିବି। ରୋଷେଇରେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବି। ଆଉ ଏଇ ପୋଟଳ ଆଳୁ କାଟିକି ରଖି ତାକୁ ଝୋଳ କରିବି। ଏଠି କଦଳୀ ଆଳୁ ଭାଜିବି। ଏଠି ମୁଁ ଭାତ ଅଲରେଡ଼ି ବସେଇ ସାରିଛି, ଭାତ ବସେଇଛି। ଏଇ ଆଜି ତ ସୋମବାର, ଆଉ ସବୁ ତ ନିରାମିଷ ହବ। ଦେଖନ୍ତୁ, ମୁଁ ଏଠି ପୋଟଳ ଆଳୁ ଭାଜିଛି, ଆଉ ଏଠି ମୋର ଭାତ ବସି ଭାତ ହେଇଗଲାଣି। ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ପିଆଜ କାଟିକି ରଖିଛି। ଆଉ ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୋର ରୋଷେଇ ସରିଗଲାଣି। ଦେଖନ୍ତୁ, ଏଇଠି ମୋର ଏଇ ପୋଟଳ ଆଳୁ ତରକାରୀ ହେଇଯାଇଛି, ଆଉ ଏଇଠି କଦଳୀ ଆଳୁ ଭଜା ଏଠି ବସେଇଛି, ହେଇଗଲାଣି, ଅଳ୍ପ ଆଉ ଅଳ୍ପ ଟିକେ ହେବ। ମୁଁ ଯାଉଛି ଏବେ, ମାନେ 12ଟା ବାଜିଲାଣି, ଯାଉଛି ଝିଅକୁ ଗାଧେଇ ଦେବି। ଗାଧେଇ ତାକୁ ଖୋଇଦେଇ ତା କାମ ସରିଗଲା ପରେ ତାପରେ ମୋ ହଜବେଣ୍ଡ ତାଙ୍କ ଆମେ ତ ତାପରେ ଲଞ୍ଚ କରିମୁ। ଆଉ ଯାଉଛି ମୁଁ ଝିଅକୁ ଗାଧେଇ ଆଣି ସାରିଲା ପରେ ତାପରେ କଥା ହେବି। ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇଗଲା। ଗାଧେଇକି ଆସିକି ପୁରା ରେଡ଼ି ହେଇଗଲା। ଏବେ ଯିବ ସେ ଖାଇବା ପାଇଁ। ଚାଲ, ଚାଲନ୍ତୁ, ତାକୁ ଟିକେ ଖୋଇଦିଏ। ଖୋଇଦେଲେ ସିଏ ଟିକେ ଶୋଇଯିବ, ତାପରେ ଆମ କାମ କରିବା। ଦେଖନ୍ତୁ, ତାର ଖାଇବା ଆସିଗଲା, ଆଉ ପୋଟଳ ତରକାରୀ, କଦଳୀ ଭଜା, ଭାତ। ସେ ବସିଛି ଖାଇବ ବୋଲି। ଭୋକ ଲାଗିଲାଣି, ସକାଳୁ କ'ଣ ଟିକେ କିଛି ଖାଇନଥିଲା। ହଉ, ଠିକ୍ ଅଛି, ଆଉ ସେ ଖାଇବ। ଦେଖନ୍ତୁ, ଆମେ ଏବେ ଖାଇବା, ଭାତ ଖାଇବୁ। ଭାତ ବାଢ଼ିକି ନେଉଛି। ଦେଖନ୍ତୁ, ଖାଇବା ବଢ଼ା ହେଇଗଲା। ପୋଟଳ ତରକାରୀ, କଦଳୀ ଭଜା, ଆମ୍ବୁଲ ରସୁଣ ଆଉ କଞ୍ଚା ଲଙ୍କା ଦହି, ଆମ ଭାତ। ହଜବେଣ୍ଡ ସେ ଆସିନାହାନ୍ତି, ଯାଇଛନ୍ତି ଲୁଗା ଶୁଖାଇବା ପାଇଁ। ଆମେ ଏବେ ଖାଇମୁ, ଖାଇସାରିଲା ପରେ ଯାହା କଥା। ଏବେ ଖାଇକି ଆସିଲି, ଭାତ ଖାଇକି ଆସିଲି। ଆଉ ଶୋଇବି ଟିକେ। ଦ୍ୱିପହରେ ତ ନିଦ ହୁଏନି, ମୁଁ କେବେ ଶୁଏନି। ଖାଲି ଆଜି ମାନେ ଏତେ ଗରମ ହୁଏ ବୋଲି ଶୋଇ ହୁଏନି। ଆଜି କିନ୍ତୁ ଟିକେ ପାଗ ଟିକେ ଥଣ୍ଡା ପାଗ ଦେଇଛି, ବଢ଼ିଆ ମାନେ ପାଗଟା ଦେଇଛି ଆଜି ତ, ସେଥିପାଇଁ ଟିକେ ମାନେ ଥଣ୍ଡା ଥଣ୍ଡା ଲାଗୁଛି, ଶୋଇପଡ଼ିବ। ମୋ ଝିଅ ଏଇଠି ଶୋଇଛି, ତା ପାଖରେ ଟିକେ ଶୋଇବି। ଆଉ ଆଉ କ'ଣ କହିବି, ସବୁ ଭଲ। ଟିକେ ଶୋଇକି ଶୋଇପଡ଼େ, ଆଉ ଶୋଇକି ଉଠିଲେ ଆଉ ଯାହା ତାପରେ ଭିଡ଼ିଓ ସବୁ ଯାହା କିଛି କରିବି, ତା ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେମି। ମାନେ ଦ୍ୱିପହରେ ଶୋଇକି ଉଠିକି ପୁରା ମାନେ ଘର ଫର ସବୁ ଝାଡ଼ୁ କରିକି, ଲୁଗାପଟା ଧୋଇ, ଏବେ କାମ ସବୁ ସରିଲାଣି। ଏବେ ଖାଲି ଟିକେ ଯିବା, ଟିକେ ଝିଅ ଏଠି କାନ୍ଦୁଛି। ଛୁଆମାନେ ଏଠି ଖେଳୁଛନ୍ତି ତ ଝିଅ କାନ୍ଦୁଛି ଯିବ ବୋଲି, ତାକୁ ଟିକେ ନେଇକି ଯିବି। ଦେଖନ୍ତୁ, ପାଗ କେତେ ସୁନ୍ଦର, ବଢ଼ିଆ ପାଗ କରୁଛି। ମାନେ ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ଆଉ ଅଳ୍ପ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତାକୁ ଟିକେ ନେଇକି ବୁଲେଇକି ଆଣେ। ଚାଲନ୍ତୁ, ସେଠି ଯିବା। ଛୁଆମାନେ କେମିତି ଖେଳୁଛନ୍ତି ମୁଁ ଦେଖେଇବି। ଛୁଆମାନେ ଖେଳୁଛନ୍ତି, ଦେଖନ୍ତୁ। ଝିଅ ଗଲାବେଳେ ଖେଳ। ପଳେଇ ଆସିଲା, ଖେଳିଲାନି, କହିଲା ମୋତେ ଭଲ ଲାଗୁନି ମାମା, ଚାଲ ପଳେଇବା ଘରକୁ। ଆମେ ପଳେଇ ଆସିଲୁଣି। ଏଇଟା ଆମ ଘର। ଆଉ ପଳେଇଯିବା, ଭଲ ଲାଗୁନି। ସନ୍ଧ୍ୟା ବି ଟିକେ ହେଇ ଆସିଲାଣି, ତାକୁ ଟିକେ ପରେ ସନ୍ଧ୍ୟା ଦେବା। ଚାଲ। ମାଲୋ, ଭାଙ୍ଗିଗଲା। ଏଠି ଟିକେ ବସିବା, ତାପରେ ଯିବା ଘରକୁ, ସନ୍ଧ୍ୟା ଦେବା। ଭଲ ଲାଗୁନାହିଁ। ହଁ, ହାଇ କରିଦେଲୁ। କ'ଣ କରୁଛୁ? ବଇଛୁ। ଖାଇଛ ନା? କ'ଣ ଖାଇଥିଲୁ? ଭାତ। ଏଇଟା ଆମେ ବସିଛେ, ଝିଅ ଏଠି ବସିଛି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି ବସିଗଲି। ଆଉ ମୋ ହଜବେଣ୍ଡ ଯାଇକି ଚାହା ଟିକେ କରିଦେଲେ, ସେ ଟିକେ ଚାହା ଟିକେ। ମୋତେ ଭାସରୁ ଭୋକ ଲାଗିଲାଣି। ମୁଢ଼ି ମିକ୍ସଚର ଆଉ ତରକାରୀ ଟିକେ ଥିଲା, ମୁଢ଼ି ଟିକେ ଖାଉଛି। ତ ଝିଅ ବିସ୍କୁଟ ଖାଉଛି, ତାକୁ ଦେଲି ବିସ୍କୁଟ, ମୁଁ ଖାଉଛି। କ'ଣ ଖାଉଛୁ? ବିସ୍କୁଟ। ବିସ୍କୁଟ ତାକୁ ଖାଇବୁ? ଖାଇବୁନି? ହଉ ହଉ, ଖାଇବା। ଆପଣମାନେ ଯେଉଁମାନେ ବାରିପଦା ସାଇଡ଼ରେ ଲୋକ ଥିବେ, ବ୍ରହ୍ମପୁର ଆଉ ଜଲେଶ୍ୱର, ବାଲେଶ୍ୱର, ସେମାନେ ମୁଢ଼ି ଖାଇବାକୁ ଭଲ ପାଇବେ। ମୋତେ ତ ମୁଢ଼ି ବହୁତ ଖାଇବାକୁ। ମୁଢ଼ି ସହିତ ଟମାଟୋ, ପିଆଜ, କାକୁ ତାକୁ ଦେଇକି ପାଗ ପାଗ କରି ଖାଇଲେ ବଢ଼ିଆ ଲାଗେ। କାକୁଡ଼ି ବି ନାହିଁ, ଖାଲି ଟମାଟୋ ଅଛି। ମୁଁ ଏମିତି କରିକି, ତରକାରୀ ଟିକେ ଥିଲା ତ ମୁଁ ଏମିତି କରିକି ଖାଇଦେଲି। ଆଉ କେଉଁମାନେ, କେଉଁମାନଙ୍କୁ ମୁଢ଼ି ପସନ୍ଦ, କେଉଁମାନେ ଖାଇବାକୁ ଭଲ ପାଆନ୍ତି, ଆଉ କିଏ କେଉଁ ଭଳିଆ ଖାଇବାକୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନା। ଆଣନ୍ତୁ, ଆପଣମାନେ ଖାଆନ୍ତୁ। ସନ୍ଧ୍ୟାବେଳେ କିଛି ଟିକେ ନାସ୍ତା କରିବା ଦରକାର, ସେଥିପାଇଁ ଟିକେ ଖାଇଦେଲେ। ରାତିରେ ତ ଆଜି ଆମର ହଜବେଣ୍ଡ କହିଲେ ପଖାଳ ଖାଇବେ ବୋଲି, ଆଉ ପଖାଳ ଆଉ କ'ଣ ଟିକେ ଭଜା ଭଜି କରିଦେଲେ ହେଇଯିବ। ଆଜି ରାତି ଆସିକି 9ଟା ବାଜିଲାଣି। ଆଉ ରୋଷେଇ କରିବା। ରୋଷେଇ କ'ଣ କରିଛି ରାତିରେ? ଆଜି ରୋଷେଇ କ'ଣ କରିବି? ଆମର ରାତିରେ ଆଜି ତ ପଖାଳ। ପଖାଳ ପାଇଁ କ'ଣ ଆଇଟମ୍ ଅଛି ଦେଖିବେ। ଭେଣ୍ଡି କାଟି ପକେଇଛି, ଟିକେ ଆଳୁ ପିଆଜ ପକେଇକି ଭଜା ଭାଜିବି, ଭଜା ଭଜା ଭାଜିବି। ଆଉ ଝିଅ ଖାଇବ ତ ମୁଢ଼ି, କ୍ଷୀର, ବିସ୍କୁଟ, ତାକୁ ଟିକେ ଖୋଇଦେବି। କ୍ଷୀର ନେବା। କ୍ଷୀର ଫ୍ରିଜରେ ରଖିଥିଲି ଝିଅ ପାଇଁ। କ୍ଷୀର ନେଇକି ଗରମ କରିକି ଦେବି, ଝିଅକୁ ଖୋଇମି। ଟିକେ ଗରମ କରିଦେବା। ଚାଲନ୍ତୁ। ସେ ପଖାଳ ଖାଏ, କିନ୍ତୁ ତାକୁ ଟିକେ ତା ଦେହ, ତା ମାମୁଁ ଘରୁ ଯାଇଥିଲା ତ ସେଠି ପାଣି, ମାନେ ପାଣି ଏଠି ପାଣି ଧରିବ ବୋଲି ମୁଁ ତାକୁ ପଖାଳ ଦେଉନି। ସେଥିପାଇଁ କ୍ଷୀର କ୍ଷୀର ରଖିଛି। କ୍ଷୀର ଇଣ୍ଡକ୍ସନ୍ରେ ଇଣ୍ଡକ୍ସନ୍ରେ ଗରମ କରିଦେବା। ଗରମ ହେଲା ପରେ ତାକୁ କ୍ଷୀର ବିସ୍କୁଟ ଦେବା ଖାଇତେ। ଖାଇଲା ପରେ ଖାଇଦେବ। ଖାଇଲା ପରେ ଆମେ ତାପରେ ପଖାଳ ଖାଇବୁ, ପଖାଳ ଭଜା। ସେ ଆମ ସାଙ୍ଗରେ ଖାଇଲା ଖାଇଲା ଦୁଇଟା ଖାଇବ। ଏଠି ଶୋଇକି ଥରେ କ୍ଷୀର ମୁଢ଼ି ଏଠି ଦେଖୁଛି, ମୋବାଇଲ ଦେଖିକି। କହିଲା ମାମା ମୁଁ, କହିଲା ମାମା ମୁଁ ମୋବାଇଲ ଦେଖିକି ଖାଇମି। ଆଉ ତା ବାପାଙ୍କ ମୋବାଇଲ ଦେଖୁଛି ସେ। ତାକୁ ଟିକେ ଖୋଇଦେଲା ପରେ ତା କାମ ଛିଡ଼ିଯିବ। ତାପରେ ଆମେ ଆମ ଖାଇବା ଖାଇବା। ଆମ ଝିଅ ବାବା ଖାଇବ। ଆଉ ସବୁ କାମ ସରିଗଲା। ଆସି ରାତି 10:30 ବାଜିଗଲାଣି। ଆଉ ରୋଷେଇ ଘର କାମ ବି ସରିଗଲା। ଏବେ ଆମେ ଶୋଇବା। ଯଦି ମୋର ମାନେ ଦିନ ସାରା ଆଜି ବ୍ଲଗ୍ ଭିଡ଼ିଓରେ କୌଣସି ଯଦି ଭୁଲ କିମ୍ବା ତ୍ରୁଟି ଥିବ, ଆଉ ମୋତେ କ୍ଷମା କରିଦେବେ। ମୁଁ ଯଦି ଏଇ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Good night, bye.